ଅପେକ୍ଷାର ଅନ୍ତ ଘଟାଇ ସୁପ୍ରିମକୋର୍ଟ ଗତକାଲି ନିର୍ଭୟା ଦୋଷୀ ଚାରିଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି। କିନ୍ତୁ ଏହି ଫାଶୀ କାହା ପାଇଁ ଖୁସିର ମୌକା ଆଣିଛି ତ କାହା ପାଇଁ ଦୁଃଖର ସାଗରରେ ଭର୍ତ୍ତି ହୋଇଯାଇଛି ପରିବାର। କୌଣସି ଖେଳ କାମ କରିନାହିଁ ଏପି ସିଂହର ଚାରି ଦୋଷୀଙ୍କୁ ବଞ୍ଚାଇବା ପାଇଁ। ଶେଷରେ ଗତକାଲି 20 ମାର୍ଚ୍ଚରେ 5:30 ସକାଳେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଛି ନିର୍ଭୟା ଚାରି ଦୋଷୀଙ୍କୁ। ଏହାପରେ ପରିବାର ଲୋକ ତାଙ୍କର ଶବକୁ ନେଇଛନ୍ତି ବା ତାଙ୍କର ଶବକୁ କିଛି ଶବକୁ ରଖାଯାଇଥିଲା। ଦୁଇ ଜଣଙ୍କର ଦିଲ୍ଲୀରେ ସଂସ୍କାର କରାଯାଇଛି ତ ଆଉ ଦୁଇ ଜଣ ତାଙ୍କ ଗାଁକୁ ନେଇଯାଇଛନ୍ତି ରାଜସ୍ଥାନ। ଆଉ ଜଣଙ୍କର ବିହାର ମୁକେଶ ଯିଏ ରହିଛି ତାଙ୍କ ଘର ରାଜସ୍ଥାନ, ରାଜସ୍ଥାନକୁ ତାଙ୍କର ଫ୍ୟାମିଲି ନେଇଯାଇଛନ୍ତି। ସେମିତି ଅକ୍ଷୟର ତାଙ୍କର ପରିବାର ମଧ୍ୟ ତାଙ୍କ ଗାଁ ବିହାରକୁ ନେଇଯାଇଛନ୍ତି। କିନ୍ତୁ ସବୁକିଛି ସରିଯାଇଛି ତାଙ୍କର ମାନେ ତାଙ୍କ ପରିବାରର। ଏମାନେ ତ ଭୁଲ କଲେ କିନ୍ତୁ ଭୋଗିବାକୁ ପଡ଼ୁଛି ତାଙ୍କ ପରିବାରକୁ, କାହିଁକିନା ବର୍ତ୍ତମାନ ଏମାନେ କଷ୍ଟ ପାଇବେନି। ଏମାନେ ତ ତାଙ୍କର ଯାହା ଭୁଲ କରିଥିଲେ ପଳେଇଗଲେ ଆରପାରିକୁ, କିନ୍ତୁ ବର୍ତ୍ତମାନ ବଞ୍ଚି ବଞ୍ଚି ମରିବେ ଏହି ଚାରି ଜଣଙ୍କର ପରିବାର। ଖାସ୍ କରି ଅକ୍ଷୟର ସ୍ତ୍ରୀ କଥା ମୁଁ କହିବି ତ ସେ ବହୁତ ତାଙ୍କର ମନ ଦୁଃଖ, କାରଣ ସେ ପ୍ରଥମେ ବିବାହ ତାଙ୍କର ବହୁତ କମ୍ ଏଜ୍ରେ ହେଇଥିଲା, ତା'ପରେ ବହୁତ କମ୍ ବର୍ଷ ବି ମଧ୍ୟ ବିବାହ ହେଇଥିଲା, ମାତ୍ର ବର୍ଷେ କି 1.5 ବର୍ଷ ବିବାହରେ ତାଙ୍କର ପୁଅ ଜନ୍ମ ହେଇଥିଲା। ତ ଜନ୍ମ ହେବା ପରେ ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ିକି ପଳେଇ ଆସିଥିଲେ ବିହାର କାମ ପାଇଁ। ତ ସେଇଦିନରୁ ହିଁ ତ ଆସିଲା ପରେ ତ ତାଙ୍କୁ ପୋଲିସ ନେଇଗଲା, ତ ସେଇଦିନରୁ ସେ ବିଧବା ହେଇକି ରହୁଛନ୍ତି ଗୋଟେ ପ୍ରକାର, କାରଣ ନ୍ୟୁଲି ମ୍ୟାରେଡ୍ କେବେ ସ୍ୱାମୀ ସହିତ ତାଙ୍କର ଅଧିକା ଦିନ ସମ୍ପର୍କ ବଢ଼ିପାରିନି। ତ ବହୁତ କମ୍ ଅଳ୍ପ ଦିନରେ ସେ ତାଙ୍କର ସବୁକିଛି ହରାଇ ବସିଛନ୍ତି। ଶେଷରେ ସେ ଆଉ କେବେ ବି ତାଙ୍କ ସ୍ୱାମୀ ମୁହଁକୁ ଦେଖା କରିପାରିବେନି କି ତିହାର ଜେଲରେ ସ୍ୱାମୀଙ୍କୁ ଇଚ୍ଛା ହେଲେ କେତେବେଳେ ଯାଇ ଦେଖା ବି କରିପାରିବେନି, କାରଣ ଆଉ ଅକ୍ଷୟ ନାହିଁ, ଅକ୍ଷୟ ଆରପାରିକୁ ପଳେଇ ଯାଇଛି। ସେହିପରି କହିବି ପବନ କଥା, ପବନର ବାପା ମଧ୍ୟ ବହୁତ ମନ ଦୁଃଖ, କାରଣ ସେ ବହୁତ ଛୋଟ ପିଲା ଥିଲା ତାଙ୍କ ବାପାଙ୍କ କହିବା କଥା। ତାଙ୍କ ଭଉଣୀର ସେ ବହୁତ ଗେହ୍ଲା ଥିଲା, ତାଙ୍କ ଭଉଣୀ ହିଁ ପାଳି ପୋଷି ତାଙ୍କୁ ପବନକୁ ବଡ଼ କରିଥିଲେ, କିନ୍ତୁ ଆଜି ସବୁକିଛି ସରିଯାଇଛି, ପବନ ଆରପାରିକୁ ଚାଲିଯାଇଛି। ପବନର ବାପା ବହୁତ ଧୈର୍ଯ୍ୟହରା ହୋଇ କାନ୍ଦିଛନ୍ତି ଯେତେବେଳେ ତାଙ୍କର ଲାଷ୍ଟ ମାନେ ଶବ ଉଦ୍ଧାର ହୋଇଥିଲା, ତାଙ୍କୁ ବା ଯାହା କିଛି ବି ତାଙ୍କର କ୍ରିୟାକୃତି କ୍ରମ ହୋଇଥିଲା। ସେହିପରି ମୁକେଶ କଥା ତ ଜାଣିଥିବେ, ତାଙ୍କ ମାଆ କଥା, ଆଗରୁ ସେ ବହୁତ ଭାଙ୍ଗି ପଡ଼ିଥିଲେ, ଅଲରେଡ଼ି ତାଙ୍କର ଗୋଟେ ପୁଅ ଅଲରେଡ଼ି ସେମିତି ମରିଯାଇଛି ବା ହତ୍ୟା ହୋଇଛି ସେ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ପୁଣି ସେ ମୁକେଶକୁ ହରାଇ ବସିଛନ୍ତି। ସ୍ୱାମୀ ବି ତାଙ୍କର ନାହିଁ, ବେସାହାରା ହୋଇକି ରହିଛନ୍ତି। ମୁଁ କହିବି ମୁକେଶର ମାଆ ତାଙ୍କ ଘର ଆପଣ ଦେଖିଥିବେ, ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, କେତେ ଗରିବ ଅବସ୍ଥାରେ ସେମାନେ ରୁହନ୍ତି, କାଟନ୍ତି, କିନ୍ତୁ ଖଣ୍ଡେ ରୁଟି ସେ ଖାଇବାକୁ ପାଉନାହାନ୍ତି। ତ ବର୍ତ୍ତମାନ ସେ କେମିତି ବଞ୍ଚିବେ ସାରା ଜୀବନ କଷ୍ଟ ପାଇ ପୁରା ମରିବା ଲାଷ୍ଟ ସିଚୁଏସନ୍ ତ ତାଙ୍କ ଅବସ୍ଥା। ସେପରି ବିନୟ ମଧ୍ୟ, ବିନୟକୁ ବହୁତ ଭଲ ପାଆନ୍ତି ଗାଁ ଲୋକ, ତାଙ୍କ ଘର ଲୋକ ମଧ୍ୟ ସେ ଗାଁରେ ରହିନାହାନ୍ତି ବହୁତ ଅଳ୍ପ ଦିନ, ସବୁବେଳେ ସେ ଦିଲ୍ଲୀରେ ରହିଛନ୍ତି, ପାଠ ବି ପଢ଼ିଛନ୍ତି, ବିନୟ ବି ପାଠ ବି ପଢ଼ିଥିଲା, ତା ସହ ଇଣ୍ଟର ପର୍ଯ୍ୟନ୍ତ ପାଠ ପଢ଼ିଥିଲା, ସେ ଜଣେ ଜିମ୍ ଟ୍ରେନର ମଧ୍ୟ ଥିଲା, ସବୁବେଳେ ହେଲ୍ଥ କନସିୟସ୍ ମଧ୍ୟ ଥିଲା। କିନ୍ତୁ ଏମିତି ଘଟଣା କଲାପରେ କେବେ ବି ତ ତାକୁ ଛଡ଼ା ବି ଯିବନି, ତେଣୁ ଫାଶୀ ଖୁଣ୍ଟ ତାକୁ ବି ଝୁଲିବାକୁ ପଡ଼ିଛି। ବିନୟର ବାପା ବହୁତ ଇମୋସନ୍ ହୋଇଛନ୍ତି, ବହୁତ କାନ୍ଦିଛନ୍ତି, ବହୁତ ରିକ୍ୱେଷ୍ଟ କରିଥିଲା ପରେ ବି ତାଙ୍କୁ ଛଡ଼ା ଯାଇନାହିଁ, ଲାଇଫ୍ ଟାଇମ୍ ସଜା ଯେଉଁଟା କୁହାଗଲା, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାରକୁ ପୁରା ଭୋଗିବାକୁ ପଡ଼ୁଛି, ସାରା ପରିବାର ଶୋକାକୂଳ ଅବସ୍ଥା। ସେପଟେ ମୁଁ କହିବି ନିର୍ଭୟାଙ୍କ ମାଆଙ୍କ କଥା, ତା ସିଏ ଖୁସିରେ ତାଙ୍କର ଯାହା ବି ତାଙ୍କୁ ଯାହା ତାଙ୍କର ଇଚ୍ଛା ଥିଲା ତାଙ୍କୁ ମିଳିଯାଇଛି, ସେ ଯାହା ବି ତାଙ୍କର ମନଉଛନ୍ତି ତାଙ୍କର ଖୁସିରେ ସେୟାର କରୁଛନ୍ତି, ଯାହା ବି ସେ କରିପାରିବେ ବର୍ତ୍ତମାନ, କାରଣ ତାଙ୍କ ଝିଅଙ୍କୁ ମାନେ ଉଚିତ ନ୍ୟାୟ ମିଳୁଛି, ସେଇଟା ବି ଠିକ୍ କଥା ଗୋଟେ ପକ୍ଷରେ। ଏପଟେ ବି ଗୋଟେ କଥା ଭାବିବାକୁ ପଡ଼ୁଛି, ଏମାନଙ୍କ କଥା ତ ଟୋଟାଲି ନୁହଁ, କେବଳ ତାଙ୍କ ପରିବାର କଥା, ନିର୍ଭୟା ମାଆଙ୍କୁ ବି 8 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳୁଛି ବା ଆମ ଦେଶକୁ ମଧ୍ୟ ନ୍ୟାୟ ମିଳୁଛି। ଏମିତି ହିଁ ଦୁଇ ପରିବାରକୁ କମ୍ପେୟାର କଲେ ସବୁକିଛି ମାନେ ଏପଟେ ଗୋଟେ ଦୁଃଖର କଥା, ସେପଟେ ଖୁସିର କଥା, ତ ଆରି ଭିତରେ କେଉଁଠି ନା କେଉଁଠି ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଆସୁଛି ପରିବାରକୁ ନେଇ। ଏ ଚାରିଜଣଙ୍କୁ ପାଇଁ ବହୁତ ଲୋକଙ୍କର ଦୟା କମ୍ ରହିଛି, କିନ୍ତୁ ତାଙ୍କ ଫ୍ୟାମିଲିକୁ ଦେଖିଲେ ବହୁତ କଷ୍ଟ ହୁଏ, ଦୁଃଖ ବି ଲାଗେ, କିନ୍ତୁ ବିଧିର ବିଧାନ କିଛି ଅଲଗା କର୍ମ ଯେମିତି କରିଛନ୍ତି ଫଳ ତାଙ୍କୁ ଭୋଗିବାକୁ ପଡ଼ିବ, ସେ ଏକ କର୍ମ ହିଁ ସୁପ୍ରିମକୋର୍ଟ ସେମାନଙ୍କୁ ଦେଇଛନ୍ତି। ଡେରିରେ ହେଲେ ବି ତାଙ୍କୁ ମିଳିଛି ମାନେ ତାଙ୍କର ଉଚିତ ଦଣ୍ଡ ମିଳିଛି ତାଙ୍କର କର୍ମ ପାଇଁ। ଏପି ସିଂହ ତାଙ୍କର ଓକିଲ ଲଢ଼ିଥିଲେ, ଏପି ସିଂହଙ୍କୁ ଆମେ କେବେ ବି ଖରାପ କହିପାରିବାନି, କାରଣ ସିଏ ଜଣେ ଓକିଲ, କାରଣ ସିଏ ଲଢ଼ିବା ତାଙ୍କର କର୍ତ୍ତବ୍ୟ, ତାଙ୍କର ଡ୍ୟୁଟି ରହିଛି, ତେଣୁ ସିଏ ଯେହେତୁ ତାଙ୍କ ପାଇଁ ଲଢ଼ୁଛନ୍ତି ତାଙ୍କ ଅଭିଜ୍ଞତାରେ କହିବା ଏଇଟା ସ୍ୱାଭାବିକ କଥା, ତେଣୁ ସିଏ ମେ ବି ହାରିଯାଇଛନ୍ତି ବର୍ତ୍ତମାନ ସତ କଥା, କିନ୍ତୁ ଆମେ ତାଙ୍କ ସପୋର୍ଟରେ କହିପାରିବୁନି କି ବିପକ୍ଷରେ ବି କହିପାରିବେନି, କାରଣ ଓକିଲ ତା ଦୋଷୀ ପାଇଁ ଲଢ଼ୁଛି ମାନେ ସିଏ ମେ ବି ଯାହା ବି ହେଉ। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ସେମିତି ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ, ତା ସହିତ ଲାଇକ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।